তারা উত্তর সত্য পান रामचंद्र क्षण मात्र अनुपस्थित को सह्य कर कुमार मानव प्रति विशेषकर रामचंद्र प्रति एतटा दुर्बल कहीं बयस जिते वृद्धि घटुची मो निकट में आशार बालीबंधटे सृष्टि मन कुनी कुनी बहु मैंने आसी साक्षात राजवंश को उद्धार करेंगे एति मोर नारायण निकट में प्रार्थना मनीष बेले बेले उल्ल हो जाए सौदर पिता कलरे अपर पिता बल सौभाग्य
ଲାଭ କରିଛନ୍ତି ସେଇଥିପାଇଁ ହୁଏତ ସବୁଙ୍କର ଏତେଟା ଦୁର୍ବଳତା ଆଲୋଚନା ଶ୍ରୀରାମଚନ୍ଦ୍ରଙ୍କର ଉଦାର ସ୍ୱଭାବ ଘନକୃତ କାମ ଶ୍ରୀ ସମସ୍ତଙ୍କର ଆକର୍ଷଣୀୟ ଅଯୋଧ୍ୟାପତିଙ୍କର ଜୟ ହେଉ। এই সম্মানিত রবি বংশ বংশ ଦର୍ଶନ ଅପେକ୍ଷାରେ ମହାତପା ବିଶ୍ୱାମିତ୍ର ଏ ଅସମୟରେ କାହିଁକି କଣ ତ ତାଙ୍କର ଉଦ୍ଦେଶ୍ୟ ଚାଲ ଶୁଣନ୍ତ ଯଥା ଶୀଘ୍ର ବିଶ୍ୱାମିତ୍ରଙ୍କ ପାଛରେ ଆଣିବା। ଆସନ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି। ବଡ଼ ଭାଗ୍ୟରେ ଆପଣଙ୍କ ପାଦ ଧୂଳି ଏ ଅଯୋଧ୍ୟା ରାଜ୍ୟରେ ବିଜୟୀ ପଡ଼ିଲା। ଆପଣଙ୍କ ତପଯୋଗ ବିନିମୟରେ ଏ ଅଯୋଧ୍ୟା ଆଜି ଧନ୍ୟ ମିଳିଲା। କୁହନ୍ତୁ ମଣିକୁଳ ଶ୍ରେଷ୍ଠ ତମ ଆଗମନର ଉଦ୍ଦେଶ୍ୟ। ଏହି ମୁହୂର୍ତ୍ତେ ବୃଦ୍ଧ ରାଜା ଦଶରଥ ତାହା ମଥାପାତି ପାଳନ କରିବାକୁ ପ୍ରସ୍ତୁତ। ମୁଁ ଏକ ଅଗ୍ନି ପରୀକ୍ଷାର ସମ୍ମୁଖୀନ। ଏକ ପାର୍ଶ୍ୱରେ ଦୁର୍ଦ୍ଦଶ ରାକ୍ଷସ କୁଳ, ଅନ୍ୟ ପାର୍ଶ୍ୱରେ ଭକ୍ତି ପ୍ରାଣ ତଥା ଜାରି ବେଶୀ ପଡ଼ା। ଭିଷୁକ ଅନାର୍ଯ୍ୟମାନଙ୍କ ବିରୁଦ୍ଧରେ ଧର୍ମବୀର ଆର୍ଯ୍ୟମାନଙ୍କର ସମସ୍ତ ସଂଗ୍ରାମ। ଆଉ ସେହି ସଂଗ୍ରାମରେ ନେତୃତ୍ୱ ନେବେ ଦଶରଥଙ୍କ ପୁତ୍ର ଦାଶରଥୀ।
କେବେ ଧର୍ମ ଯୁଦ୍ଧ ହୁଏ ଆଉ ବିପ୍ଳବ ଆଉ ଲକ୍ଷ୍ମଣ ହେଲେ ତାଙ୍କର ସାହାଯ୍ୟକାରୀ। ଏ କି ଅଦ୍ଭୁତ ପ୍ରସ୍ତାବ! ଦିନେ ଏହି ପ୍ରସ୍ତାବ ପାଇଁ ରାଜା ହରିଶ୍ଚନ୍ଦ୍ର ତାଙ୍କର ସର୍ବସ୍ୱ ତ୍ୟାଗ କରିଥିଲେ। ତୁମେ ସେଇ ବଂଶରେ ଦାୟକ ରାଜା, ସତ୍ୟ ଧର୍ମ ନିଷ୍ଠାର ପ୍ରତିମୂର୍ତ୍ତି। ଦୁଗ୍ଧ ପଶୁଆ ଶିଶୁଙ୍କ ହସ୍ତରେ ତାଡ଼କା କେବେ ମରିପାରେ ନା ମାମୁନି। ତେଣୁ ମୁଁ ନିଜେ ଯାଇ ଆପଣଙ୍କ ଯଜ୍ଞରକ୍ଷା କରିବି। ଭାଗ୍ୟର ଚାତୁର୍ୟ ବିଶ୍ୱାମିତ୍ର କେବେ ଭୁଲି ପାରେ ନା। ମୋ ଆଦେଶକୁ ତୁମେ ବିନା ସଂଶୟରେ ପାଳନ କର। ଆଉ ତାପରେ ମୁଁ ତୁମକୁ ବ୍ରହ୍ମ ଶାପ ବଳରେ ବ୍ରହ୍ମପୁରରେ ନିକ୍ଷେପ କରିବି। ଚାଉଳ ସରବ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୋ ସାଙ୍ଗରେ ଯିବାକୁ ଦିଅ। ରାକ୍ଷସମାନଙ୍କ ଆକ୍ରମଣ ଫଳରେ ମୁନିଷିମାନଙ୍କର ଯାଗ ଯଜ୍ଞ ଅନୁଷ୍ଠାନ ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ ଦାନବମାନଙ୍କୁ ସମୁଦ୍ର ଶିକ୍ଷା ଦେଇ ତୁମେ ଆର୍ଯ୍ୟ ଧର୍ମ ରକ୍ଷା କର। ଆଜିଠାରୁ ଶ୍ରୀରାମ ଲକ୍ଷ୍ମଣଙ୍କର ତୁମେ ଅସ୍ତ୍ରବିଦ୍ୟା ଗୁରୁ। ତୁମେ ହେବ ବିଷ୍ଣୁ ବରଣ୍ୟ ବିଶ୍ୱାମିତ୍ର। ଯେଉଁଦିନ ମୁଁ ଆପଣଙ୍କୁ ବଶିଷ୍ଠ ମାରଣ ଯଜ୍ଞରେ ପୁରଧାମଣରେ ନିମନ୍ତ୍ରଣ କରିଥିଲି, ସେଇ ବିଗତ ଦିନର କଥା ଆଜି ସୁଦ୍ଧା ବି ମୋର ସ୍ପଷ୍ଟ ମନେ ପଡୁଛି। ହେ ମହାନୁଭବ, ଆପଣଙ୍କ ମହାନୁଭବତାର ପଟାନ୍ତର ନାହିଁ। ଶ୍ରୀରାମ ଲକ୍ଷ୍ମଣଙ୍କର ବିଜୟ ଯାତ୍ରାରେ ଆପଣଙ୍କର ସାହାଯ୍ୟ ଏକାନ୍ତ କାମ୍ୟ। ଶ୍ରୀରାମଚନ୍ଦ୍ରକୁ ଦଣ୍ଡ ନ ରଖିଲେ ରାଜା ଦଶରଥ ପାଗ ହୋଇଯାନ୍ତି। କି ଅବସ୍ଥା ହେବ ତାହା ମୁଁ କଳ୍ପନା କରିପାରି ନାହିଁ। ରାମଚନ୍ଦ୍ରକୁ କିଛି ଦିନ ପାଇଁ ମୋ ମୁନିଙ୍କ ସହିତ ପଠାଇଦେଲେ ଏ ରାଜପୁର ଲୋକ ଅନ୍ଧ ହୋଇଯିବେ। ଦେଖାଯାଉ ବିଧାତାର ଇଚ୍ଛା କୁଆଡ଼କୁ। ବିଧାତାର ଇଚ୍ଛା କୁଆଡ଼କୁ ହେଲେ ବି ବିଶ୍ୱାମିତ୍ରର ଇଚ୍ଛା ଶ୍ରୀରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇଯିବ। ଆଉ ସେଥିରୁ ବ୍ୟତିକ୍ରମ ହେଲେ ମୁଁ ତୁମକୁ କିଳେ କିଳେ ଅଭିଶାପ ଦେବି। ଶ୍ରୀରାମ ଲକ୍ଷ୍ମଣଙ୍କୁ ପଠାଇବାର ମୋ ସାଙ୍ଗରେ ବ୍ୟବସ୍ଥା କର। ଆପଣଙ୍କ ଆଦେଶ। ଯଶସ୍ୱୀ ହୁଅ। পিতা আমাকে বিদায় দিন পিতা। মহামুনি বিশ্বামিত্রଙ୍କ যজ্ঞ রক্ষা କରି খুব শীঘ্র ফেরি আসিব পিতা। ଅନ୍ତର ନୟନ ତୁମେ ହୃଦୟର ତାରା। ତୁମକୁ ଛାଡ଼ି ଏ ଦଶରଥ କେବେ ବଞ୍ଚି ରହିପାରେ ନା। ଭାଗ୍ୟର ଚାତୁର୍ୟ ବିଶ୍ୱାମିତ୍ର କେବେ ଭୁଲି ପାରେ ନା। ମୋ ଆଦେଶକୁ ତୁମେ କିଳେ କିଳେ ଅଭିଶାପ କର। ଏଥିରୁ ବ୍ୟତିକ୍ରମ ହେଲେ ମୁଁ ତୁମକୁ କିଳେ କିଳେ ଅଭିଶାପ ଦେବି। ପିତା ଆପଣଙ୍କ ମୋର ଦର୍ଶନ ସ୍ୱଭାବନି ପିତା। বিদায় দিয়ন্তু পিতা লহু অনিদয় রাক্ষস সংগ্রামী করো আজ বিজয় পিতা আজ
यही बन्ने अभ्यंतर रही तारा तारा चला उचित अंग बोलिया तुझे धनु आमंत्रण द्वारा ताकू युद्ध बुलूक निमंत्रण कर लक्ष्मण युद्ध ପାଇଁ ହୁଅନ୍ତୁ ପ୍ରସ୍ତୁତ ମୁଁ ତାରକାକୁ ଯୁଦ୍ଧ ବୁଲୁକୁ ନିମନ୍ତ୍ରଣ କରୁଛି Dame
Heidi Kennedy, I did not much tomorrow. Heidi Kennedy. Otro hermano tuve, por eso conté, como avanzo tu polino bajado, bajo de tu saber calle. ¡Sabe! ¡Y esto es todo! ¡Hago lo que no! ¡Seguía un loco! ¡Hago lo que no! ¡Seguía un loco! ¡No se puede meter en mi ¡hago lo que no! ¡Seguía un loco! धन्य तुम जन्म इतिहास आस बाबा जीवा जीवा आश्रम आश्रम जुट घंटे बसले अंदर राजराती Ese uno pasando. Nisztabda বনভূমি পারে বিগঙ্গ ये तुम्हें वालों को মানে তোমার জন্য তুমি বিস্তারিত দপ্তর কানাই সিরাম করো तुम्हें तारा सिराम करो या तो दिले बोलो मनोज का बोलो
କଥା ଦୁଷ୍ଟ ଅସୁର ସଂହାରୀ ଅଖିଳ ବିରତି ଆସ ବାବା ଯିବା ମିଥିଳାକୁ ଜନକ ରାଜେନ୍ଦ୍ର ସ୍ୱୟଂବର ଦେଖିବୁ କରିବ ଦର୍ଶନ ଦୌଡ଼ି ଆସିବା ପୁଣି ଅଭିନୟ ରାଜକୁ ଯଥା ଶିକ୍ଷା ଦେବା ଏଇଠାରେ ଧନ୍ୟ ରାମଚନ୍ଦ୍ର ଆସ ବାବା ଯିବା ମିଥିଳାକୁ ଜୟ ଶ୍ରୀରାମ ରାଜୁ ବଳି ଯମରା ବାରି ଟଙ୍କା ଦେଇ ମାନସିକ ରଖିଛନ୍ତି